ଜାଣିଛି ଜାଣିଛି। ରେଡି? ଲଭଲି। ଆପଣ ମାନେ କାହିଁ ବାଦ ପଡିବେ? ଆପଣ ମାନଙ୍କର ରଜ ଚାଲିନି ନା କଣ? ରଜ ସମସ୍ତଙ୍କର। ରେଡି ମୋ ଭାଇ ମାନେ? ଚମତ୍କାର, ଆଉ ଥରେ ଦେଖା ହବ। ଆଚ୍ଛା, ଗୋଟେ ଜରୁରୀ ସୂଚନା ଅଛି ଆପଣ ମାନଙ୍କ ପାଇଁ। ଜାଣିଛନ୍ତି ମୋର ଦାଢି ଏତେ ବଡ କଣ ପାଇଁ? କିଏ କହିପାରିବ ଦେଖିବା? କିଏ କହିପାରିବ? ସେପଟ ଆଡୁ ସାଉଣ୍ଡ ଆସିଲା, ସେପଟ ଆଡୁ ଆସୁଛି କି? କୋଉ ସିନେମା ପାଇଁ ମୋର ଦାଢି ଅଛି କହିଲେ ଦେଖିବା? ପୁଷ୍କରା। ବହୁତ ଜଲ୍ଦି ସେଇ ସିନେମାର ରିଲିଜ ଡେଟ୍ ବର୍ତ୍ତମାନ ଡିକ୍ଲେୟାର ହେବାକୁ ଯାଉଛି। ଏଇ କିଛି ଦିନ, ସପ୍ତାହ ଭିତରେ ଆମେ ଫିଲ୍ମର ଟ୍ରେଲର ବି ରିଲିଜ କରିବା ପାଇଁ ଯାଉଛୁ। ଗୋଟେ ଓଡ଼ିଆ ଉପନ୍ୟାସ ଓଡ଼ିଆ ସିନେମା କରିବାର ଗୋଟେ ସାହସ କରିଛନ୍ତି ତରଙ୍ଗ ସିନେ ପ୍ରଡକ୍ସନ, ଆଉ ସେଇ ଭାଗ୍ୟ ମତେ ମିଳିଛି ଯେ ସେ ସିନେମାରେ ମୁଁ ହିରୋ ହେଇପାରିଛି। ଆଜି ମୁଁ ଆପଣମାନଙ୍କୁ ଗୋଟେ ଗ୍ୟାରେଣ୍ଟି ଦେଇକି ଯାଇପାରିବି ଯେ ଯେମିତି ପାଗଳ ପ୍ରେମୀ ମତେ ଗୋଟେ ପରିଚୟ ଦେଇଛି, ପୁଷ୍କରା ସେମିତି ମତେ ଆଉ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଗୋଟେ ନୂଆ ପରିଚୟ ଦେବ। ଏଇ ବିଶ୍ୱାସ ଆଉ ଏ ଭରସା ଅଛି। ବହୁତ ସୁନ୍ଦର ଭାବେ ଗୋଟେ ସିନେମାଟି ତିଆରି କରୁଛୁ। ଗୋଟେ ଅଦ୍ଭୁତ କାହାଣୀ, ଅଦ୍ଭୁତ ଚରିତ୍ର ପୁଷ୍କରା, ଯିଏ ଜଣେ ମରିଗଲା ପରେ ଯେତେବେଳେ ପୁଷ୍କର ଲାଗେ, ସେ ତାଙ୍କ ଘରେ ଯାଇକି ପ୍ରେତ କର୍ମ କରେ। ଯୋଉ ଆତ୍ମା ଶାନ୍ତି ପାଇଁ ଯୋଉ ପୂଜା କରେ, ସେ ସେଇ ପୂଜାଟି କରେ। ଆଉ ତା ଜୀବନକୁ ନେଇକି କାହାଣୀ, ତା ସାଙ୍ଗେ କଣ ଘଟେ, କେମିତି ଘଟେ, କେତେ ଅଦ୍ଭୁତ ସିଏ, ସେଇ ସବୁ କଥାକୁ ନେଇକି ପୁଷ୍କରର କାହାଣୀ ଆପଣମାନେ ଦେଖିବେ। ନିହାତି ଭାବେ ଯୋଉ ହଲକୁ ଆପଣ ଯିବେ ଆଉ ଦେଖିବେ, ଗୋଟେ ଅଲଗା ଦୁନିଆକୁ ମୁଁ କିଛି ସମୟ ପାଇଁ ଆପଣମାନଙ୍କୁ ନେଇଯିବି। ଆମ ଟିମ୍ ସେମିତି ଗୋଟେ ସିନେମା ତିଆରି କରିଛି। ବର୍ଷେରୁ ଉପରେ ହେଲାଣି ଆମକୁ ସମୟ ଦରକାର ପଡ଼ିଲା ଏଇ ସିନେମାର ବିଭିନ୍ନ ଭିଜୁଆଲ ଇଫେକ୍ଟ, ବିଭିନ୍ନ ପ୍ରକାର ଏଡିଟିଂ, ରିସୁଟିଂ, ତ ସେଇ ସବୁ ଜିନିଷ ପାଇଁ ସମୟ ଲାଗିଥିଲା। ଆଉ ଆଶା ଯେ ଯେତେବେଳେ ସିନେମାଟି ରିଲିଜ ହବ, ମୋର ଏଇ ନୟାପଲ୍ଲୀବାସୀ ପ୍ରଥମେ ଯାଇକି ଭୁବନେଶ୍ୱର ସବୁ ହାଉସକୁ ଫୁଲ୍ କରିଦେବେ। ଯିବେ ତ? ତ ବର୍ତ୍ତମାନ ନେକ୍ସଟ ଦେଖା ହବ ପୁଷ୍କରା ସିନେମା ହଲରେ। ପୁଣି ଥରେ ମୁଁ ଧନ୍ୟବାଦ ଦେବି କଳିଙ୍ଗ କ୍ରୀଡ଼ା ଓ ବିକାଶ ପରିଷଦର ପ୍ରତ୍ୟେକଟି କର୍ମକର୍ତ୍ତାଙ୍କୁ, ସମସ୍ତଙ୍କୁ, ଯେଉଁମାନେ ଏତେ ସୁନ୍ଦର ଭାବରେ ଆମକୁ ଇନଭାଇଟ୍ କରିକି ଏଇ ଯୋଉ ଯେହେତୁ ପ୍ରୋଗ୍ରାମଟି ଏତେ ବଡ଼ ଆକାରର ଯେହେତୁ ହେଇଛି ପ୍ରୋଗ୍ରାମ, ଏ ପ୍ରୋଗ୍ରାମ ସଫଳ ହେଇପାରିନଥାନ୍ତା ଯଦି ପ୍ରୋଗ୍ରାମର ପ୍ରତ୍ୟେକଟି କର୍ମକର୍ତ୍ତା ଲାଗି ପଡ଼ିକି ଦିନ ରାତି ଅକ୍ଳାନ୍ତ ପରିଶ୍ରମ ନ କରିଥାନ୍ତେ। ତ ମୁଁ କମିଟିର ପ୍ରତ୍ୟେକଟି କର୍ମକର୍ତ୍ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି, ବନ୍ଦିତା ମ୍ୟାଡମକୁ, ଅର୍ଜୁନ ଭାଇଙ୍କୁ, ଏବଂ ତା ସହିତ ଆହୁରି ଏମିତି ଅନେକ ନାଁ ଅଛି, ଯୋଉ ନାଁ ବି ମୁଁ ବି ଜାଣିନି, ଯୋଉମାନଙ୍କୁ ମୁଁ ବି ଚିହ୍ନିନି, କିନ୍ତୁ ତାଙ୍କ ପରିଶ୍ରମ ଆଜି ଏଇଠି ସମସ୍ତଙ୍କୁ ଚିହ୍ନେଇ ଦେଇଛି ଏ ପ୍ରୋଗ୍ରାମର ସକ୍ସେସ୍ ହେଇକିରି। ତ ସମସ୍ତଙ୍କ ପାଇଁ ମୁଁ ପୁଣି ଥରେ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି ଯେ ଏଇ ପ୍ରୋଗ୍ରାମ ପ୍ରତ୍ୟେକ ବର୍ଷ ଆହୁରି ବଡ଼ ହେଇ ଚାଲୁ, ଆହୁରି ବଡ଼ ହେଇ ଚାଲୁ, ଆହୁରି ବଡ଼ ହେଇ ଚାଲୁ, ଆଉ ରଜ ପର୍ବ ଆପଣ ସମସ୍ତଙ୍କୁ ଏମିତି ଗୋଟେ ପରିବାର କରିକି ନୟାପଲ୍ଲୀକୁ ବାନ୍ଧିକି ରଖିଥାଉ। ବହୁତ ବହୁତ ଧନ୍ୟବାଦ। Film my love.